ନମସ୍କାର। ଯେଉଁ ଦେଶରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରର ଆସନ ଦିଆଯାଇଛି, ଯେଉଁ ମାଟିରେ ଗୁରୁଙ୍କ ଆଜ୍ଞା ପାଇଁ ଶିଷ୍ୟ ନିଜ ଜୀବନ ଦେବାକୁ ପଛାଉ ନଥିଲେ, ଆଜି ସେହି ମାଟିର ସ୍କୁଲ କ୍ଲାସରୁମ୍ ଭିତରୁ ଯେତେବେଳେ ଭିଡିଓ ଆସୁଛି କି ଛାତ୍ରମାନେ ଶିକ୍ଷକଙ୍କୁ ଗାଳି କରୁଛନ୍ତି, ଗୁରୁଙ୍କ ଉପରକୁ ହାତ ଉଠାଉଛନ୍ତି ବା ପରିହାସ କରୁଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି, ଆମେ କେଉଁ ସମାଜରେ ବଞ୍ଚୁଛେ ଏବଂ ଆମେ ଆମ ପିଲାକୁ କି ଶିକ୍ଷା ଦେଉଛେ? ପଦ୍ୟରେ ପଦେ ବହିର ପୃଷ୍ଠାରୁ ଜ୍ଞାନ ତ ମିଳିବ, ହେଲେ ସଂସ୍କାର ମିଳିବ ନାହିଁ। ଗୁରୁଙ୍କ ଚରଣେ ନ ନଇଁଲେ ମଥା, ମଣିଷ କେହି ତ ହେବେ ନାହିଁ। ଶିକ୍ଷାର ମନ୍ଦିରେ ଗୁରୁ ଆଜି କାନ୍ଦେ, ଦେଖି ଶିଷ୍ୟର ଏ ଆଚରଣ। ଜାଗରେ ସମାଜ, ଜାଗ ଏବେ ତୁମେ, ନହେଲେ ନିଶ୍ଚିନ୍ତ ସର୍ବନାଶ। ତେଣୁ ଆଜିର ସମାଜକୁ ମୋର ଗୋଟିଏ ଅନୁରୋଧ, ଯଦି ଶିକ୍ଷା ବଞ୍ଚିବ ତେବେ ଦେଶ ବଞ୍ଚିବ। ଆଉ ଯେଉଁ ସମାଜରେ ଶିକ୍ଷକ ଅସମ୍ମାନିତ ହୁଏ, ସେ ସମାଜର ବିନାଶ ସୁନିଶ୍ଚିତ। ଆସନ୍ତୁ ଆଜି ଏହି ଭିଡିଓ ମାଧ୍ୟମରେ ସମସ୍ତେ ମିଶି ଏକ ଶପଥ ନେବା। ଆମେ ଆମ ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର ଦେବା ଏବଂ ପ୍ରତିଟି ଗୁରୁଙ୍କୁ ଉଚିତ ସମ୍ମାନ ଦେବା। ଯଦି ଆପଣମାନେ ମୋ କଥାରେ ସହମତ ଏବଂ ଆପଣଙ୍କୁ ଲାଗୁଛି କି ଏହି ବାର୍ତ୍ତା ସମାଜ ପାଇଁ ଜରୁରୀ, ତେବେ ଏହି ଭିଡିଓକୁ ପ୍ରତିଟି ଓଡ଼ିଆ ପରିବାର ଏବଂ ପ୍ରତିଟି ଗ୍ରୁପରେ ସେୟାର କରନ୍ତୁ, ଯଦ୍ୱାରା ସମସ୍ତଙ୍କ ପାଖରେ ଏହି ଚେତନା ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ୟା ପରେ କ'ଣ କରିବୁ? ଜାଣି